ଆଜ୍ଞା। ପ୍ରଣାମ ବଢ଼ୁଛି ଆପଣ ସମସ୍ତ ବିଭସୃଷ୍ଟି ଜ୍ଞାନ ଗୁଚ୍ଛଙ୍କୁ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ଭରଣ୍ୟବୋଧ କଠୋପନିଷଦର ଏହି ଆପ୍ତ ବାଣୀକୁ ନିଜର ಧ್ಯେୟ ଲକ୍ଷ୍ୟ କରି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ତାହାର ଧାରାବାହିକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଉତ୍ତିଷ୍ଠତ ମାଧ୍ୟମରେ କଳାହାଣ୍ଡିର କଳା ସାହିତ୍ୟ ସଂସ୍କୃତିକୁ ଜନ ଜନରେ କଣ କଣରେ ପହଞ୍ଚାଇବାର ଏକ ଅଦ୍ୱିତୀୟ ଅନୁପମ ପ୍ରୟାସ କରି ଆସିଛି। ଉତ୍ତିଷ୍ଠତ ନିଜ ଲକ୍ଷ୍ୟ ପଥରେ 160 ଗୋଟି ପାହାଚ ଅତିକ୍ରମ କରିବା ପରେ ଆଜି ପହଞ୍ଚିଛି 161ତମ ପାହାଚରେ। ଏଇଠି ସେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି କଳାହାଣ୍ଡିର ଲେଖିକା ଭଳି ଏକ ସୁନ୍ଦର ପ୍ରସଙ୍ଗକୁ। ଏ ଅବସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳସଚିବ ଶ୍ରୀ ପୀତାମ୍ବର ସାରଙ୍କୁ ସ୍ୱାଗତ ଜଣାଉଛି ଆଜିକାର ମୁଖ୍ୟ ବକ୍ତା ସାହିତ୍ୟିକା ସମ୍ପାଦିକା ଶ୍ରୀମତୀ କଳ୍ପନା ରଥ ମହୋଦୟଙ୍କୁ ସ୍ୱାଗତ ଜଣାଉଛି ବିଶ୍ୱବିଦ୍ୟାଳୟର କୁଳପତି କର୍ଣ୍ଣେଲ ଶ୍ରୀ ସଞ୍ଜୟ କୁମାର ଶତପଥୀ ସାରଙ୍କୁ ସ୍ୱାଗତ ଜଣାଉଛି ମେଜର ଶ୍ରୀ ଜୟଦେବ ସାହୁ ସାରଙ୍କୁ ସ୍ୱାଗତ ଜଣାଉଛି ଲିପ୍ସା ମହାରଣା ଓ ପ୍ରତ୍ୟାଶା ଧଳ ମ୍ୟାଡମଙ୍କୁ ଏବଂ ଖାସ କରି ଏ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଆପଣ ସମସ୍ତଙ୍କୁ ସୁସ୍ୱାଗତ ସହ ପ୍ରଣାମ। ଆସନ୍ତୁ ଏଥର ଆମେ ସଙ୍ଗୀତର ମାଙ୍ଗଳିକ ଉଚ୍ଚାରଣ ସହ କାର୍ଯ୍ୟକ୍ରମକୁ ଶ୍ରୀଗଣେଶ କରିବା। ଏଇଥିପାଇଁ ଅନୁରୋଧ କରୁଛି ଆମ ସମସ୍ତଙ୍କ ପ୍ରିୟ ତଥା ଯୁବ କଣ୍ଠଶିଳ୍ପୀ ସୁଶ୍ରୀ ଲିପ୍ସା ମହାରଣା, ପ୍ରାଙ୍ଗଣକ ବିଜ୍ଞାନ ଫାକଲ୍ଟି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ। ଶ୍ରଦ୍ଧେୟ ଲିପ୍ସା। बहुत बहुत धन्यवाद मैडम। नमस्कार मो लिप्सा महाराणा नमस्कार जणाइबी आमर प्रिय कुलपति डॉक्टर संजय कुमार शतपथी सार को। नमस्कार जणाइबी आमर कुल सचिव पीताम्बर भोई सार को। आज मुख्य अतिथि श्रीमती कल्पना रथ मैम को। नमस्कार जणाइबी डॉक्टर जयदेव साहू सार को, श्रीमती सुमति मुन मैम को, मैम प्रत्याशा धल को और जिते भी मोर गुरुजन अच्छा समस्त को मोर प्रणाम। प्रियर छात्र छात्री आरंभ करने को जाऊँगी आज 161तम अध्याय प्रारंभिक संगीत। लिप्सा जीवन एकातो भकत जीव भकत भकत जीवन भकत निमते तोर शंख चक्री चिन्ह शंख चक्री चिन्ह एकात भकत जीवन भकत तो माता पिता भकत तो बंधु भकत तो माता पिता भकत तो बंधु भकत हितरी तोर नाम कृपा सिंधु नाम कृपा सिंधु एकात भकत जीवन एकात भकत जीवन धेनु पछे पछे बसा गमे खेर लोभे धेनु पछे पछे बसा गमे खेर लोभे भकत पछरे तुहे थाओ से ही भावे थाओ से ही भावे एकात भकत जीवन एकात भकत जीवन कहे साल बिगहीन जातिरे जुबन कहे साल बिगहीन
ভকত জীবন একাতো ভকত জীবন ভকত নিমন্তে তোর শঙ্খ চক্রে চিহ্ন শঙ্খ চক্রে চিহ্ন একাতো ভকত জীবন একাতো ভকত জীবন একাতো ভকত জীবন। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋର ଆଉଥରେ ପ୍ରଣାମ। ଧନ୍ୟବାଦ ଶ୍ରଦ୍ଧେୟା ଲିପ୍ସା, ନିଜର ସୁଲଳିତ ମଧୁର କଣ୍ଠର ମୂର୍ଚ୍ଛନାରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବାରୁ। କଥାରେ ଅଛି, କବି ମନୀଷୁ ସ୍ୱୟମ୍ଭୁ ପରିବହୁ। କବି ହେଉଛି ଦ୍ୱିତୀୟ ବ୍ରହ୍ମା। ବ୍ରହ୍ମାଙ୍କ ସୃଷ୍ଟିରେ ଯାହା ଅସମ୍ଭବ, କବିର ସୃଷ୍ଟିରେ ତାହା ସମ୍ଭବ। ନିଜର ତୃତୀୟ ନୟନରେ କବିଟିଏ ଦେଖେ ଜୀବନ ଓ ଜଗତକୁ। ହାତରେ କଲମ ଧରି ଗଢ଼ି ବସେ ସର୍ଜନର ସାମ୍ରାଜ୍ୟ। ସମାଜ ବାଡ଼ରେ ଲଟାଏ ସାହିତ୍ୟର ଲତା, ଫୁଟାଏ ସାହିତ୍ୟର ଫୁଲ। ସାହିତ୍ୟର ସମାର୍ଜନୀ ଧରି ପୁଣି କବିଟିଏ ବୁଝିବାକୁ ଚେଷ୍ଟା କରେ ସମାଜର ଅନ୍ୟାୟ, ଅନୀତି, କୁସଂସ୍କାର, ଅନ୍ଧବିଶ୍ୱାସ ଆଦିକୁ। ସେଇଥିପାଇଁ ହିଁ ତ କୁହାଯାଇଛି, ଅବାର କାବ୍ୟ ସଂସାରେ କବିରେବ ପ୍ରଜାପତି। ଏଇଠି କହି ରଖେ, ଏକଥା କଳାହାଣ୍ଡି ମାଟି ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ଠାରୁ ଆରମ୍ଭ କରି ପରଶୁରାମ ମୁଣ୍ଡ, ଭୁବନେଶ୍ୱର ବେହେରା, କିଶନ ପଟ୍ଟନାୟକ ଭଳି କେତେ ଯେ ସୁସାହିତ୍ୟିକଙ୍କୁ ନିଜ କୋଳରେ ଧାରଣ କରି ଧନ୍ୟ ହୋଇଛି। ସେଇମାନଙ୍କ ତପଶ୍ଚର୍ଯ୍ୟାରେ ସାଧନାର ସିଦ୍ଧିରେ ସନ୍ତୁଷ୍ଟ ହୋଇଛି। ରାଶି ରାଶି ସାହିତ୍ୟ ସୃଷ୍ଟିର ପୃଷ୍ଠା ମଧ୍ୟରେ ସର୍ଜନର ଯେଉଁ ବଂଶୀ ବାଜିଛି, ସେଥିରେ ସଂସ୍କୃତିର ସୌଧ ଯେ ଗଢ଼ି ଉଠିଛି, ଏହା ନିଃସନ୍ଦେହ। ତେବେ ଆଧୁନିକ ଓ ଉତ୍ତର ଆଧୁନିକ ଯୁଗରେ ନାରୀ ଲେଖିକାମାନଙ୍କ ଅଭ୍ୟୁଦୟ ଏ ମାଟିକୁ ସାହିତ୍ୟ କ୍ଷେତ୍ରରେ କେତେ ମହନୀୟ କରିଛି, ସେ ସମ୍ପର୍କରେ ଜାଣିବା ଆଜିକାର ଆଲୋଚିକାଙ୍କ ଠାରୁ। କଳାହାଣ୍ଡିର ଲେଖିକା ପ୍ରସଙ୍ଗରେ ତା ପୂର୍ବରୁ ମୁଁ ପରିଚୟ ରଖୁଛି ଆପଣମାନଙ୍କ ଆଗରେ ଆଲୋଚିକାଙ୍କର। ସମକାଳୀନ ଓଡ଼ିଆ ସାହିତ୍ୟରେ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ ହେଉଛନ୍ତି ସେ। ବୃତ୍ତିରେ ଶିକ୍ଷିକା ହେଲେ ମଧ୍ୟ ପ୍ରବୃତ୍ତି ତାର ସାହିତ୍ୟ ସାଧନା। କ୍ଷମା ଚାହୁଁଛି, ଫୋନ କଲଟି ଆସିବାରୁ କଟି ଦେଇଥିଲା। ତେବେ ସେ ଛାତ୍ରୀ ଜୀବନରୁ ସାହିତ୍ୟ ପ୍ରତି ଆକୃଷ୍ଟ ହୋଇ ଲେଖନୀ ଚାଳନା କରି ସପ୍ତମ ଶ୍ରେଣୀ ପଢୁଥିବା ବେଳେ ଲେଖିଥିଲେ ନିଜର ପ୍ରଥମ କବିତା। ତାପରେ ଆଉ ପଛକୁ ନ ଚାହିଁ ଅନେକ ଘାତ ପ୍ରତିଘାତ ଭିତରେ ଜୀବନ ଯାତ୍ରାରେ ପଡ଼ି ଉଠି ଲେଖି ଚାଲିଲେ କେବେ ଗଳ୍ପ, ତ କେବେ କବିତା, ତ କେବେ ପ୍ରବନ୍ଧ। କହିବାକୁ ଗଲେ ସେ ଏକାଧାରରେ ଜଣେ ଶିକ୍ଷୟିତ୍ରୀ, କବି, ଗାଳ୍ପିକା ତଥା ସୁଗୃହିଣୀ। ସେ ହେଉଛନ୍ତି ଏ ମାଟିର ସୁଯୋଗ୍ୟା ନାରୀ ଶ୍ରୀମତୀ କଳ୍ପନା ରଥ। କଳାହାଣ୍ଡି ଲେଖିକା ସଂଘ ଓ ସଂଘର ବାର୍ଷିକ ମୁଖପତ୍ର କଳ୍ପିତାର ସମ୍ପାଦିକା। ଜଣେ ସୂକ୍ଷ୍ମ ଚେତନାର ଅଧିକାରିଣୀ ଶ୍ରୀମତୀ ରଥ ମହୋଦୟା ନାରୀ ଜୀବନର ବେଦନା ଓ କରୁଣ କାହାଣୀର ମର୍ମସ୍ପର୍ଶୀ ରୂପ ଦେଇଛନ୍ତି ତାଙ୍କର ପ୍ରଥମ କବିତା ସଂକଳନ ବଉର ଶାଢ଼ୀରେ, ଯେଉଁଠି ସେ ବଉର ପିନ୍ଧୁଥିବା ଧଳା ଶାଢ଼ୀ ତଳେ ଦେଖିଛନ୍ତି ଭୋଗୁଥିବା ଜୀବନର ଦୁଃଖକୁ। ଏହି ସଂକଳନ ବ୍ୟତୀତ ନିକଟ ଭବିଷ୍ୟତରେ ଆଉ ଦ୍ୱିଖଣ୍ଡ ସଂକଳନ ତାଙ୍କର ପ୍ରକାଶ ପାଇବାକୁ ଯାଉଛି। କଥା, ଗଳ୍ପ ସଂକଳନ ଏବଂ କଣ୍ଢେଇ କବିତା ସଂକଳନ। ନିଜର ସାରସ୍ୱତ ସର୍ଜନ ପାଇଁ ସେ ସାଉଁଟିଛନ୍ତି ଅନେକ ଶ୍ରଦ୍ଧା ଓ ସମ୍ମାନ। ତା ଭିତରେ ରହିଛି ରାଷ୍ଟ୍ରଦୀପ ସମ୍ମାନ, ସବାଖ୍ୟା ସାହିତ୍ୟ ସମ୍ମାନ, ଖଡ଼ିଆଳ ସମ୍ମାନ,
लेखक कला परिषद साहित्य सम्मान भली अनेक सम्मान और श्रद्धा। तेबे जड़े शिक्षयित्री भाव योगदान करी शिक्षा क्षेत्र निजर कर्मकुशलतार परिचय दी परवर्ती जीवन में प्रधान शिक्षयित्री एवं एबीईओ भाव से अवसर नहीं वर्तमान साहित्य सर्जन क्षेत्र में से साधन अछंती। से सारस्वत साधिका श्रीमती कल्पना रथ को आज ए कार्यक्रम को स्वागत जणेबा सह अनुरोध रखुछि निजर अभिव्यक्ति बाढ़िबा पाई माननीय श्रीमती रथ महोदया। कल्पना नहीं सुनी पारे कि नहीं? हरिओम। अनुरोध रखुछि आपनଙ୍କୁ निजर अभिव्यक्ति प्रदान करिबा पाई। कल्पना मैडम अछंती कि? कल्पना मैडम लेफ्ट लेफ्ट देखुछि तांकर। हाँ हाँ कल्पना मैडम को लेफ्ट देखौछि वर्तमान पुणी जॉइन करबे बोले जॉइन करी कहबे कि प्रॉब्लम दिबो अपेक्षा करबा। अरे तांकर के स्विच ऑफ हो जाइए। सर मु आउ थरी फोन करके देखिबी कि मु लेफ्ट हे जाउछि फोन मु फोन करूछि मामा, मु फोन करूछि रुआ। बोधवे ऑन हला, आज्ञा ऑन हला वर्तमान ताकर। सर तेबे आम सहित आजिकार वक्ता जोड़ी हेछन्ति मु निवेदन रखुछि कल्पना रथ महोदया को अनुरोध करछि निजर अभिव्यक्ति रखिबा पई। बहुत बहुत दुखित मु कटिगला फोनटा आसला फोनटा पूरा कटिगला स्विच ऑफ हो गला। बहुत बहुत दुखित क्षमा करिवे समस्ते मते। नहीं कहतु
ଆରମ୍ଭ କର। ଶୁଭୁଛି ଶୁଭୁଛି ସୁନୀତି? ହଁ ନାନୀ ବଢିଆ ଶୁଭୁଛି ସୁନୀତି ମ୍ୟାଡାମ, ବଢିଆ ଶୁଭୁଛି, ହଁ ଶୁଭୁଛି, ବଢିଆ କୁହ। ଶୁଭୁଛି ମ୍ୟାଡାମ, କୁହନ୍ତୁ ମ୍ୟାଡାମ, କୁହନ୍ତୁ। ହଁ ହଁ ହଁ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ଵରୀ। ପ୍ରଥମେ ମୁଁ ଆୟୋଜକ ମହାଶୟ ମାନଙ୍କୁ ବହୁତ ବହୁତ ମୋର ଅନ୍ତର ପ୍ରଣତି ଜଣାଉଛି, ପ୍ରଣାମ ଜଣାଉଛି। ଯାହା ହଉ ମୋ ଭଳିଆ ଜଣଙ୍କୁ ଆପଣ ମାନେ ଡାକିଲେ, ମତେ ବହୁତ ମାନେ ଖୁସି ଲାଗିଲା। ମତେ କହିବାକୁ କୁହାଯାଇଛି କଳାହାଣ୍ଡି ଲେଖିକା ମାନଙ୍କ ବିଷୟରେ। ସାହିତ୍ୟ ହଉଛି ସମାଜର ଦର୍ପଣ। ସାହିତ୍ୟ ମାଧ୍ୟମରେ ହିଁ ସେହି ସମାଜର ସାମାଜିକ, ଆର୍ଥିକ, ଆଧ୍ୟାତ୍ମିକ ଆଉ ସଂସ୍କୃତିର ପୂର୍ଣ୍ଣ ପରିଚୟ ମିଳିଥାଏ। ଏହି ପରିପ୍ରେକ୍ଷୀରେ ଭାରତର ଗ୍ରନ୍ଥ, ଭାରତର ବେଦ, ଉପନିଷଦ, ଭାଗବତ ଗୀତା ଆଦି ସମଗ୍ର ଦେଶକୁ ଦିଗଦର୍ଶନ ଦେଇଛି, ଅତୀତରେ ଦେଇଛି ଆଉ ଭବିଷ୍ୟତରେ ଦେବ ମଧ୍ୟ। ଭାରତର ଏହି ସାହିତ୍ୟ ଜଗତର ଇତିହାସରେ ନାରୀ ମାନଙ୍କର ଭୂମିକା ବି କିଛି କମ ନୁହେଁ। ଗାର୍ଗୀ, ମୈତ୍ରୀ, ଅପେଲା ଆଦି ମହିୟସୀ ନାରୀ ମାନେ ସେମାନଙ୍କର ପରାକାଷ୍ଠା ଦେଖେଇ ଯାଇଛନ୍ତି। ସେହିପରି ଓଡିଶାର କୁନ୍ତଳା କୁମାରୀ, ରମା ଦେବୀ, ବିଦ୍ୟୁତ ପ୍ରଭା ଦେବୀ ଆଦି ଅନେକ ଲେଖିକା ସେ ସମୟରେ ଆମର ଓଡିଶାର ସାହିତ୍ୟ ଜଗତକୁ, ଓଡିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିଛନ୍ତି। କିନ୍ତୁ କଳାହାଣ୍ଡିରେ ଲେଖିକା ମାନେ କିଛିଟା ପଛରେ ପଡି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା କଳାହାଣ୍ଡିର ଏହି ସମୟରୁ କୌଣସି ଲେଖିକା କୃତି ଲୋକଲୋଚନକୁ ଆସିପାରି ନଥିଲା। ବର୍ତ୍ତମାନ ସୁଦ୍ଧା ଅନେକ ତଥ୍ୟ ଦୃଷ୍ଟିରୁ ଊନବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରୁ ଏଠାରେ ଲେଖିକା ମାନଙ୍କର ସାରସ୍ୱତ ସାଧନାର ପ୍ରମାଣ ମିଳେ। ପରବର୍ତ୍ତୀ ସମୟରେ ଅନ୍ୟ ସାରସ୍ୱତ ସାଧିକା ମାନଙ୍କ କ୍ଷେତ୍ରରେ ସେମାନେ କ୍ରିୟାଶୀଳ ହେଇଛନ୍ତି, ଏହି ସାହିତ୍ୟ କ୍ଷେତ୍ରରେ କ୍ରିୟାଶୀଳ ହେଇଛନ୍ତି। କଳାହାଣ୍ଡିରେ ଊନବିଂଶ ଶତାବ୍ଦୀର ପୂର୍ବାର୍ଦ୍ଧ ପର୍ଯ୍ୟନ୍ତ କୌଣସି ଲେଖିକା ମାନଙ୍କର ଆବିର୍ଭାବ ନ ଘଟିବାର ମୂଳରେ ସେତେବେଳର ସାମାଜିକ, ସାଂସ୍କୃତିକ ତଥା ଭୌଗୋଳିକ ପରିସ୍ଥିତି ଦାୟୀ। ପରବର୍ତ୍ତୀ କାଳରେ ଆଧୁନିକତାର ଅନୁପ୍ରବେଶ, ଶିକ୍ଷା ବ୍ୟବସ୍ଥାର ଉନ୍ନତି, ନାରୀମାନଙ୍କ ପ୍ରତି ପାରିବାରିକ ଓ ସାମାଜିକ ଦୃଷ୍ଟିକୋଣର କିଛିଟା ପରିବର୍ତ୍ତନ, ପତ୍ର ପତ୍ରିକାର ସୁଲଭତା ଓ ଯୋଗାଯୋଗ ଗମନାଗମନର ବିକାଶ ସହିତ ସାହିତ୍ୟାନୁଷ୍ଠାନ ଗୁଡ଼ିକର ପ୍ରତିଷ୍ଠା ଓ ପ୍ରେରଣା ପ୍ରଭୃତି ନାରୀମାନଙ୍କୁ ସାହିତ୍ୟ କ୍ଷେତ୍ରରେ ଲେଖନୀ ଚାଳନା ପାଇଁ ଅନୁରାଗିଣୀ କରାଇଛି। ମୁଁ ଏହି କଳାହାଣ୍ଡିର ଲେଖିକା ମାନଙ୍କର କିଛିଟା ପରିଚୟ ଆପଣ ମାନଙ୍କୁ ଦେବା ପାଇଁ ଯାଉଛି। ମୋର ଯେତିକି ମୁଁ ତଥ୍ୟ ସଂଗ୍ରହ କରିଛି କଳାହାଣ୍ଡି ଲେଖିକା ମାନଙ୍କ ଭିତରୁ, ସେ ଭିତରୁ 19ଶ ଶତାବ୍ଦୀ 1853 ମସିହାରେ ଜନ୍ମ ହେଇଥିବା, 1853 ରୁ 81 ଭିତରେ ଜନ୍ମ ହେଇଥିବା ଆଶା କୁମାରୀ ଦେବୀ, ଯିଏକି ଥିଲେ ଉଦିତ ପ୍ରତାପ ଦେବଙ୍କର ରାଣୀ। ତାଙ୍କର 4 ରାଣୀ ଭିତରୁ 2ଟି ରାଣୀ କବି ଥିଲେ। ଆଉ ତାଙ୍କର ସେଇ ଆଶା କୁମାରୀ ଦେବୀ ଗୋଟେ ସୂର୍ଯ୍ୟ ବନ୍ଦନା ଆଉ ସ୍ଵାମୀ ଉଦିତ ପ୍ରତାପଙ୍କର ଭାଗବତ, ଅନୁଦିତ ଭାଗବତକୁ ସେ ଅସମ୍ପୂର୍ଣ୍ଣ ଅଂଶକୁ ସେ ସମ୍ପୂର୍ଣ୍ଣ କରିଥିଲେ। ସେ ବହୁତ ଜ୍ଞାନୀ ଥିଲେ ଆଉ ଜଣେ କବି ଥିଲେ। ତାଙ୍କର ଆଉ ଗୋଟିଏ ରାଣୀ, ତୃତୀୟ ରାଣୀ ହେଉଛନ୍ତି ବିଶ୍ୱାସ କୁମାରୀ। ସେ ମଧ୍ୟ ତୃତୀୟ ମହାରାଣୀ ସେ ଥିଲେ। ସେ ଗୋଟେ ଶିବ ପୁରାଣ ଭଳି ଗୋଟେ ଗ୍ରନ୍ଥ ରଚନା କରିଥିଲେ। ତାଙ୍କର ବାପା ଗୋଟେ ଗ୍ରନ୍ଥ ଶିବ ପୁରାଣ ରଚନା କରିଥିଲେ। ତାକୁ ଅନୁବାଦ କରିକିରି ପୁରା ଏକୁରେଟ ଅନୁବାଦ ନହେଲେ ମଧ୍ୟ ସେ ତାଙ୍କୁ କିଛିଟା ମାନେ ତାର ଅଂଶକୁ କାଢିକିରି ସେ ତାଙ୍କର ଅନୁବାଦ ଗୋଟେ ଗ୍ରନ୍ଥ ସେ ନିଜେ ନିଜର ମନର ସୃଷ୍ଟି କରି ମଧ୍ୟ ସେ ଗ୍ରନ୍ଥଟି ଲେଖିଥିଲେ। ଆଉ ସେ ଦେବୀ ଭାଗବତ ବୋଲି ଗୋଟେ ଗ୍ରନ୍ଥାବଳୀ ମଧ୍ୟ ଲେଖିଥିଲେ। ତାପରେ ମହାରାଣୀ ସୁର ତରଙ୍ଗୀ ଦେବୀ, ସେ ହଉଛନ୍ତି ବ୍ରଜମୋହନ ଦେବଙ୍କର ସ୍ତ୍ରୀ। ସେ ଏକ କ୍ଷୁଦ୍ର କବିତା ପୁସ୍ତକ ପ୍ରଣୟନ କରିଥିଲେ। ତାପରେ ଏହି ରାଣୀ ମାନଙ୍କ ବିଷୟରେ ତାଙ୍କର ଆହୁରି ଅନେକ କାବ୍ୟ ବା ଲୋକଲୋଚନକୁ ଆସିନି, ଆମେ ସେଟା ମୁଁ ଜାଣିଛି କିନ୍ତୁ ମୁଁ ସଠିକ ଭାବରେ ଏଟା କହିପାରୁନି।
ସାବିତ୍ରୀ ରଥ ସେ ମଧ୍ୟ ଏଇ କଳାହାଣ୍ଡିର ବହୁତ ଜଣେ ଥିଲେ, ନାରୀ କବି ଥିଲେ, କିନ୍ତୁ ତାଙ୍କର ସେଇପରି ଆଗ କାଳରେ ଏତେ ତ ସୁବିଧା ନଥିଲା, ସେମାନେ ଏତେ ପରିପ୍ରକାଶ ନିଜକୁ କରିପାରୁ ନଥିଲେ, ତଥାପି ସେ ଯାହା ଲେଖିଥିଲେ ଭକ୍ତି କୁସୁମ ଆଉ ଜଗବନ୍ଧୁ ଜଣାଣ ବୋଲି ଦିଟା ଭକ୍ତି କବିତା ବହି ପରବର୍ତ୍ତୀ ସମୟରେ ତାଙ୍କର ଝିଅ ସ୍ନେହଲତା ମହାପାତ୍ର ତାକୁ ପ୍ରକାଶ କରିଥିଲେ। ତାପରେ ସ୍ନେହଲତା ମହାପାତ୍ର ସେ ମଧ୍ୟ ଏଇ କଳାହାଣ୍ଡିର ବୋହୂ ଆଉ କଳାହାଣ୍ଡିର ଝିଅ। ସେ ଏକାଧାରରେ ସମାଜ ସେବିକା, ସଂଗଠିକା, ବ୍ରହ୍ମ ବିଦ୍ୟା ସମିତିର ପ୍ରଚାରିକା, ଆଉ ସେ କବିତା ବହି ଲେଖିଥିଲେ, କବିତା ଏକାଙ୍କିକା ସୃଜନୀ ବୋଲି ଗୋଟେ କବିତା ବହି ଲେଖିଥିଲେ, ଅବ୍ୟକ୍ତ ଗୋଟେ କ୍ଷୁଦ୍ର ଗଳ୍ପ ବହି ଲେଖିଥିଲେ, କ୍ୟାପ୍ଟେନ ପିଲୁ ବୋଲି ନାଟକ ଲେଖିଥିଲେ, ଅନନ୍ୟା ବୋଲି ତାଙ୍କର ଜୀବନୀ ଉପରେ ଗୋଟେ ଲେଖା ଲେଖିଥିଲେ। ସେ ସମ୍ପାଦନା କରିଥିଲେ ସେତେବେଳେ ପ୍ରଥମେ ବିବରଣୀ ବୋଲି ଗୋଟେ ସାପ୍ତାହିକ ପତ୍ରିକା, ଓଡିଶାର ପ୍ରଥମ ସାପ୍ତାହିକ ପତ୍ରିକାର ସେ ସହ ସମ୍ପାଦିକା ଥିଲେ। ଆଉ ସେଇ ପତ୍ରିକାରେ ସେ ସ୍ତମ୍ଭ ମଧ୍ୟ ଲେଖୁଥିଲେ। ମଞ୍ଜୁରୀ ରାଜ ସେ ମଧ୍ୟ ଏଇ ଜୟପାଟନାର ରାଣୀ ଜଣେ। ସେ ଗାଥା ଗୀତି ଓ ମାତୃଶକ୍ତି ଯୁଗେ ଯୁଗେ ନାମକ ଦୁଇଟି ତାଙ୍କ ଡୋକରୀ ମାଙ୍କର ମା ଠାକୁରାଣୀଙ୍କ ଉପରେ ଗୋଟେ ଲେଖିଛନ୍ତି, ବର୍ଣ୍ଣନା ଲେଖିଛନ୍ତି। ଆତ୍ମାହୁତି ଓ ବିଜୟ ବୋଲି ଦିଟା ନାଟକ ସେ ଲେଖିଛନ୍ତି। ଶକୁନ୍ତଳା ଦାସ ସେ ଆମର କଳାହାଣ୍ଡି ଲେଖିକା ସଂଘର ପ୍ରଥମ ସମ୍ପାଦିକା ଥିଲେ। ଆଉ ସେ ବି ଅନେକ ବହି, ଛୋଟ ଗଳ୍ପ ବହି ଲେଖିଛନ୍ତି, ଅସରନ୍ତି ଗପ, ସୀମାହୀନ ଗପ, ଫଗୁଣର ଫଗୁ, ଆଉ କବିତା ବି ଲେଖିଛନ୍ତି, ଅନେକ କବିତା ବହି ବି ଲେଖିଛନ୍ତି। କଳାହାଣ୍ଡିର ଲୋକ କାହାଣୀ ଓ କଳାହାଣ୍ଡିର ଆଦିବାସୀ ଲୋକ କାହାଣୀ ପ୍ରଭୃତି ସଂଗ୍ରହ ବହି ମଧ୍ୟ ଲେଖିଛନ୍ତି। ମୁରଲୀ ମୂର୍ଚ୍ଛନା ତାଙ୍କର ଆତ୍ମଜୀବନୀ ସେ ଲେଖିଛନ୍ତି। ମାଧୁରୀ ରାଜଗୁରୁ ସେ ଗୋଟେ ଜଗନ୍ନାଥ ଜଣାଣ ଲେଖିଛନ୍ତି। ତାପରେ ଦେବହୂତି କର, ତାଙ୍କୁ ତ ପ୍ରାୟ ସମସ୍ତେ ଜାଣିଥିବେ, ସେ ଅନେକ ଗଳ୍ପ, ଉପନ୍ୟାସ ଆଉ ଲୋକ କଥା ଲେଖିଛନ୍ତି। ସେ ଭିତରୁ ଅନନ୍ୟା, ସ୍ୱୟଂକଳ୍ପ, ସ୍ୱୟଂସିଦ୍ଧା, ଶତ୍ରୁ ଶିବିରର ମଣିଷ, ପେନ୍ଥାଏ ଅଶୋକ କଳିକା, ସୁନା ଝିଅର ଘର, ଏହିପରି ଅନେକ ଗଳ୍ପ ବହି ଓ ଲୋକ ସାହିତ୍ୟ ସଂଗ୍ରହ କରିଛନ୍ତି। ପଶ୍ଚିମ ଓଡିଶାର ଲୋକଗୀତ, କଥାମୁଣି, ଆମ ଲୋକ କଥା, ଅପାସୁରା ଲୋକ କଥା, ଏହିପରି ଅନେକ ଲୋକ କଥା ମଧ୍ୟ ସେ ସଂଗ୍ରହ କରିଛନ୍ତି। ଲଘୁ କଥା ମଧ୍ୟ ସେ ଲେଖିଛନ୍ତି। ସେ କାଳର ପଖାଳ ପରି ଲଘୁ କଥା ମଧ୍ୟ ସେ ସଂକଳନ କରିଛନ୍ତି। ଏହିପରି ଅନେକ ବହି ତାଙ୍କର ଅଛି। ସେ ଜଣେ ସୁଲେଖିକା। ଯାଜ୍ଞସେନୀ ସାହା ସେ ବି ଏଇ କଳାହାଣ୍ଡି ମାଟିକୁ ବହୁତ କିଛି ତାଙ୍କ ଲେଖା ମାଧ୍ୟମରେ ଦେଇଛନ୍ତି। ମାଟିରୁ ଆକାଶ, ଶାମୁକାର ସ୍ୱପ୍ନ ତାଙ୍କର ଦୁଇଟି ଗଳ୍ପ। ବିଦ୍ୟାପୀଠରୁ କୋସିଙ୍ଗା ବିଦ୍ୟାପୀଠରୁ ମସୁରୀ ଗୋଟେ ଅନୁଭୂତିମୂଳକ ଗ୍ରନ୍ଥ ସେ ରଚନା କରିଛନ୍ତି। ସେ ଜଣେ ଶିକ୍ଷାବିତ୍ ଆଉ ଜଣେ ଲେଖିକା, ବହୁତ ସୁନ୍ଦର ଲେଖିକା ମଧ୍ୟ। ରୀତା ପାଟଜୋଶୀ ସେ ମଧ୍ୟ କୈକେୟୀ ନନ୍ଦିନୀ ବୋଲି ଗୋଟେ ଉପନ୍ୟାସ ଲେଖିଛନ୍ତି କୈକେୟୀଙ୍କର ଜୀବନୀ ଉପରେ। ଆଉ ଝାଇଁକି ଝୁମ୍ପା ବୋଲି ଗୋଟେ ଛୋଟ ଶିଶୁ ଗଳ୍ପ ଲେଖିଛନ୍ତି। ଆଉ କୈକେୟୀ ଏକ ରାମାୟଣ ଚରିତ୍ର, ତା ଉପରେ ସେ ତାଙ୍କର ଉପନ୍ୟାସ ଲେଖିଛନ୍ତି। ସ୍ୱର୍ଣ୍ଣକାନ୍ତି ବୈକାର ସେ ମଧ୍ୟ ସେ ଜଣେ କଳାହାଣ୍ଡି ଇଏର ଲେଖିକା। ସେ ଜଣେ କଳାହାଣ୍ଡି ଲେଖିକା ସଂଘର ମଧ୍ୟ ସେ ଜଣେ ସଭ୍ୟା। ତୁମେ ଯେବେ ଆସିବ ବୋଲି ଗୋଟେ କବିତା ସଂଗ୍ରହ ସେ ଲେଖିଛନ୍ତି, କବିତା ବହି। ଆଉ ସ୍ନେହଲତା ଷଡଙ୍ଗୀ ସେ ଜଣେ ବହୁତ ଶିକ୍ଷାବିତ୍ ଆଉ ବହୁତ ଭକ୍ତି କବିତା ଗୁଡାକ ଲେଖିଛନ୍ତି ବହୁତ। ଆଉ ଦାରୁଦିଅ ଲୀଳା ବୋଲି ଏକ ବିବରଣୀ ମୂଳକ ପ୍ରବନ୍ଧ ଲେଖିଛନ୍ତି। ଅନେକ ପ୍ରବନ୍ଧ ଲେଖିଛନ୍ତି ଆଉ ଭକ୍ତିମୂଳକ ଲେଖା ବହୁତ ଲେଖନ୍ତି। ସେ ଗୀତ ଗୋବିନ୍ଦର ଅନୁବାଦ ପୁରା କରିଛନ୍ତି ସେ, ଆଉ ବହୁତ ସୁନ୍ଦର ଭାବରେ ସେ ଅନୁବାଦ କରିଛନ୍ତି। ତାଙ୍କର ସେ ଅନୁବାଦ ପଢିଲେ ବହୁତ ନିଜକୁ ଭକ୍ତିରେ ଲୀନ ହେଇଗଲା ପରି ଲାଗେ। ବହୁତ ସୁନ୍ଦର କରି ଲେଖିଛନ୍ତି। ଭଗବତ ଗୀତାର ମଧ୍ୟ ସେ ଅନୁବାଦ କରିଛନ୍ତି ଆଉ ବହୁତ ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ଡାକ୍ତର ସୁଜାତା ମୁଣ୍ଡ ସେ କବିତା ସ୍ମରଣିକା ଲେଖିଛନ୍ତି।
ପ୍ରବନ୍ଧ ଉତ୍ତରିତ ଚେତନା ଲେଖିଛନ୍ତି, କ୍ଷୁଦ୍ର ଗଳ୍ପ ନିର୍ବାପିତ ଶିଖାର ଆଲୋକ। ଏହିପରି 3ଟି ବହି ତାଙ୍କର ହେଇଛି। ଆଉ ଅନେକ ଗଳ୍ପ, ପ୍ରବନ୍ଧ ଆଉ କବିତା ସେ ଲେଖିଛନ୍ତି। ମିନତି କୁମାରୀ ପ୍ରଧାନ ସେ ସର୍ବାକ୍ଷର ବୋଲି ଗୋଟେ କବିତା ସଂକଳନ କରିଛନ୍ତି। ଆଉ ଆମର ଲେଖିକା ସଂଘର ସେ ବି ସହ ସମ୍ପାଦିକା ଅଛନ୍ତି। ବନଶ୍ରୀ ଦାସ ତାଙ୍କର ଲେଖା ଚେନ୍ନାଇ ଆକାଶ ଗୋଟେ କବିତା ସେ ଲେଖିଛନ୍ତି। ଆଉ ସେ ଜଣେ ଶିକ୍ଷାବିତ୍ ମଧ୍ୟ, ଆଉ ବହୁତ ସୁନ୍ଦର କବିତା ଗଳ୍ପ ଲେଖନ୍ତି। ଡକ୍ଟର ଯାଜ୍ଞସେନୀ ପ୍ରଧାନୀ ସେ କେସିଙ୍ଗାର ଜଣେ ଶିକ୍ଷାବିତ୍। ଆଉ ସେ ବହୁତ ଗୁଡେ କବିତା, ଗଳ୍ପ ଆଉ ପ୍ରବନ୍ଧ ଲେଖିଛନ୍ତି। ସେ ଭିତରୁ ସେ କୋକ୍ସରାର ସେ ଆଉ ଉତ୍ତରା ଜନଜାତିର ସଂସ୍କୃତି ଉପରେ ସେ PhD କରିଛନ୍ତି। PhD ଉପାଧି ଲାଭ କରିଛନ୍ତି ଗବେଷଣା କରିକିରି। ଆଉ ଅନେକ ଗୁଡିଏ ଶବ୍ଦରେ ବୋଲି ଆଉ ମଲା ଭୋକ ବୋଲି କବିତା ସଂକଳନ ତାଙ୍କର ପ୍ରକାଶିତ ହୋଇଛି। ଏବଂ ଜଣେ ଶିକ୍ଷାବିତ୍ ସେ। ଡକ୍ଟର ସୁନୀତି ମୁନ୍ ସେ ଜଣେ ଲେଖିକା ଆଉ ଆମର ଫାଉଣ୍ଡର ମେମ୍ବର ମଧ୍ୟ ଆମ ଲେଖିକା ସଂଘର। ଆଉ ଜଣେ ସମାଜସେବୀ, ଶିକ୍ଷାବିତ୍ ଆଉ ଜଣେ ସୁଲେଖିକା। ସେ ଏବେ ବି ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ତାଙ୍କର ବହୁତ ଗୁଡିଏ ଲେଖା ଅଛି। ପର୍ଦ୍ଦା ପଛରେ ଚୌର୍ଯ୍ୟନାଦ, ଶବ୍ଦ ଖେଳ, ବେପଥୁ, ବେହାଗ, ଯେତେ ସବୁ ସକାଳ, ଦସ୍ତାବିଜ, ଝିଅ, ଏହିପରି ଅନେକ କବିତା ସଂକଳନ, କ୍ଷୁଦ୍ର ଗଳ୍ପ, ଅନୁଷ୍ଟୁପ, ଛାଇ ଓ ଅନ୍ୟାନ୍ୟ ଗଳ୍ପ, ଉପନ୍ୟାସ, ଅଭିଶପ୍ତ, ଭାଲେଣ୍ଟାଇନ, ଅଗରବତୀର ଘର, ଏହିପରି ଅନେକ ଉପନ୍ୟାସ ମଧ୍ୟ ସେ ଲେଖିଛନ୍ତି। ପ୍ରବନ୍ଧ ମଧ୍ୟ ଲେଖିଛନ୍ତି, ବହୁତ ଗୁଡେ ପ୍ରବନ୍ଧ ଲେଖିଛନ୍ତି। ସର୍ଜନାର ପରିଭାଷା ଗୋଟେ ପ୍ରବନ୍ଧ ବହି ତାଙ୍କର ପ୍ରକାଶିତ ହୋଇଛି। ଅନୁବାଦ ଗଳ୍ପ ମଧ୍ୟ ସେ ଅନେକ ଲେଖିଛନ୍ତି। ବଣ୍ଟୁ ଓ ଅନ୍ୟାନ୍ୟ ଗଳ୍ପ, ଏପରି ଅନେକ ଅନୁବାଦ ଗଳ୍ପ, ଅନାମିକା, ଏପରି ଅନେକ ଅନୁବାଦ ଗଳ୍ପ ମଧ୍ୟ ସେ ଲେଖିଛନ୍ତି। ଶାଶ୍ୱତୀ ବିଶ୍ୱ କଲ୍ୟାଣୀ ସେ ସ୍ମରଣୀୟ ସାହିତ୍ୟ ସାଧକ ଆଉ ଆମ ସାହିତ୍ୟର ସ୍ରଷ୍ଟା, ଏହିପରି 2ଟି ସଂକଳନ ପ୍ରକାଶ କରିଛନ୍ତି। ମୋ ମା ବୋଲି ଗୋଟେ ଛୋଟ ଉପନ୍ୟାସ ଲେଖିଛନ୍ତି। ଆଉ ଅନେକ ବହି ମଧ୍ୟ ସେ ଲେଖିଛନ୍ତି। ପଲିଶ୍ରୀ ପଟ୍ଟନାୟକ ସେ ଜଣେ ଶିକ୍ଷାବିତ୍, ସମସ୍ତେ ତାଙ୍କୁ ଜାଣିଥିବେ। ସେ କଳାହାଣ୍ଡି ମାଣିକେଶ୍ୱରୀ ମହାବିଦ୍ୟାଳୟରେ ପ୍ରଫେସର ଅଛନ୍ତି। ସେ ମଧ୍ୟ ଆମର ଲେଖିକା ସଂଘର ଫାଉଣ୍ଡର ମେମ୍ବର। ତାଙ୍କର କ୍ଷୁଦ୍ର ଗଳ୍ପ ଗୋଟିଏ ଏକଲା ସ୍ତ୍ରୀ ଲୋକର ବାୟୋଗ୍ରାଫି, ଚେନ୍ନାଇ ଆକାଶ, ନିସଙ୍ଗ ନିଳୟ, ଉପନ୍ୟାସ ମେଘ ମଲ୍ଲାର, ପ୍ରବନ୍ଧ, ସକାଳର ସମାଲୋଚନା, ଜୀବନ ଓ ସାହିତ୍ୟ, ଏହିପରି ଅନେକ ଲେଖା ସେ ଲେଖିଛନ୍ତି। ଚାରୁଲତା ମହାନ୍ତି ସେ ଆମର ଲେଖିକା ସଂଘର ସଭାପତି, ପ୍ରଥମ ସଭାପତି। ସେ ଗୋଟାଏ କ୍ଷୁଦ୍ର କବିତା, ସେ ବହୁତ କବିତା, ସମାଜସେବୀ ଜଣେ ସେ। ଆଉ ବହୁତ କବିତା, ଗଳ୍ପ, ପ୍ରବନ୍ଧ ଲେଖିଛନ୍ତି। କିନ୍ତୁ ତାଙ୍କର ପ୍ରକାଶିତ ହେଇନି। ଗୋଟେ ଛୋଟ କବିତା ସଂକଳନ ବୋଲି ଗୋଟେ କବିତା ବହି ପ୍ରକାଶିତ ହେଇଛି। ତାପରେ ସୁଦେଷ୍ଣା ପଣ୍ଡା ସେ ମଧ୍ୟ ଏବେ ଆମର ଲେଖିକା ସଂଘର ସଭାପତି। ସେ ବହୁତ ସୁନ୍ଦର କଳାହାଣ୍ଡିଆ କବିତା ଲେଖନ୍ତି। ଆଉ କଳାହାଣ୍ଡିଆ କବିତା ଆଉ କବିତା 2ଟି କବିତା ବହି ତାଙ୍କର ପ୍ରକାଶ ଅପେକ୍ଷାରେ ଅଛି। ଆଉ ସେ ଜଣେ ସୁସାହିତ୍ୟିକା, ସୁଗୃହିଣୀ। ଯାହା ବି ହଉ, ମୋଟାମୋଟି ଭାବରେ ମୁଁ କଳାହାଣ୍ଡିର ଲେଖିକା ଯୋଉମାନଙ୍କର ପ୍ରକାଶିତ ହୋଇଛି ବହି, ସେମାନଙ୍କର ପରିଚୟ କିଛି କିଛି ଆପଣ ମାନଙ୍କ ଆଗରେ ଥୋଇଲି। ଆଉ ଅନେକ ନୂଆ ନୂଆ ଲେଖିକା ଆସିଲେଣି। ଆଉ ସେମାନଙ୍କର ବହି ପ୍ରକାଶିତ ନହେଲେ ମଧ୍ୟ ସେମାନେ ବହୁତ ସୁନ୍ଦର ଲେଖୁଛନ୍ତି। ସେମାନଙ୍କ ଭିତରେ ଅନିତା ମୁନ୍, ମୀନା କୁମାରୀ ମୁନ୍, ସବିତା ଶତପଥୀ, ପ୍ରଣତି ବହିଦାର, ପଦ୍ମିନୀ ବେହେରା, ସୁଦେଷ୍ଣା ପଣ୍ଡା, ସୁମତି ମୁନ୍, ମୟୂରୀ ଦାସ, ଯମୁନା ମିଶ୍ର, ନୁପୁର ପଟ୍ଟନାୟକ, ଲିପ୍ସାମୟୀ ଦୁବେ, ନାହିଦା ସାହିନ, ଝରଣା ପାଢୀ, ଦୀପ୍ତି ମୁନ୍, ସଂଯୁକ୍ତା ମୁନ୍, ପୁଷ୍ପଶ୍ରୀ ଦେବୀ, ସୁସ୍ମିତା ମହାପାତ୍ର, ସୁଜାତା ଦାସ, ସୁବ୍ରତା ଦାସ, ସସ୍ମିତା ମୁନ୍, ପ୍ରେମଶିଳା ବେହେରା, ନିକିତା ଆଚାର୍ଯ୍ୟ, କବିତା ମୁନ୍, କବିତାଞ୍ଜଳି ପଣ୍ଡା,
ବାସନ୍ତୀ ଖାଡଙ୍ଗା, ପ୍ରତିମା ପାଢୀ, କବିତା ମହାନ୍ତି, ଅର୍ଚ୍ଚନା ମିଶ୍ର, ମମତା ପଟ୍ଟନାୟକ, ସନ୍ତୋଷିନୀ ମାଝୀ, ହେମଲତା ବେଗମ, ସୁଜାତା ଠାକୁର, ପୁଣ୍ୟଦୀପା ଖମାରୀ, ମୋନାଲିସା ସାହୁ, ପୁଷ୍ପମିତ୍ରା କାନୁନଗୋ, ଗୀତାଞ୍ଜଳି ମହାନ୍ତି, লীନା ଦାସ, ସ୍ୱାତି ଦାସ, ରୀତା ପାଟଜୋଶୀ, କାଜଲ ମହାରଣା, ଜ୍ୟୋତ୍ସ୍ନା ପଟ୍ଟନାୟକ, ସ୍ନେହଲତା ଖାଡଙ୍ଗା, ବାସନ୍ତୀ ସାହୁ, ନଳିନୀ ପ୍ରଭା ରଥ, ମଞ୍ଜୁରାଣୀ ରଥ, ମୀନାକ୍ଷୀ ପଣ୍ଡା, ସୁଜାତା ଦାସ, ବିଜୟଲକ୍ଷ୍ମୀ ମହାପାତ୍ର, ପ୍ରମିଳା ନାୟକ, ମନୋରମା ରଥ, କବିତା ପ୍ରିୟଦର୍ଶିନୀ ବିଶ୍ୱାଳ, ଅରୁଣୀ ପଟ୍ଟନାୟକ, ଅରୁଣା ସାହୁ, ଶ୍ରୀ ମଞ୍ଜାରୀ ଦେବୀ, ମମତା ପଣ୍ଡା, ସୁଚିସ୍ମିତା ରଥ, ପ୍ରତିଭା ଭୋଇ, ଅନିମା ମିଶ୍ର, ବନ୍ଦନା ମିଶ୍ର, ଲକ୍ଷ୍ମୀବାଇ ଦାସ, କୁମାରୀ ରଞ୍ଜିତା କେତକୀ, ନିବେଦିତା ରଥ, ସଙ୍ଗୀତା ଦାସ, ସହିତା ରଥ, ସରସ୍ୱତୀ ମିଶ୍ର, ସୌଦାମିନୀ ଭୋଇ ପ୍ରଭୃତି। ଆଉ ବହୁତ ଆମର ଏଇ ଲେଖିକା ସଂଘରେ ପ୍ରାୟ 90 ଜଣ ଉପରେ ଅଛନ୍ତି ଲେଖିକା। ସେମାନଙ୍କ ସମସ୍ତଙ୍କ ନାଁ ତ ଏଇ ଅଳ୍ପ ସମୟ ଭିତରେ ପଢି ହେଇପାରିବନି। ସେ ଯାହା ହେଉ, ଏହି ତଥ୍ୟାବଳୀରୁ ଆମେ ଜାଣିପାରିଲୁ ଯେ ଓଡ଼ିଶା ସାହିତ୍ୟ ପ୍ରାଚୀନ ମଧ୍ୟକାଳର ଅବଧି ମଧ୍ୟରେ କଳାହାଣ୍ଡିରେ କୌଣସି ଓଡ଼ିଆ ସାହିତ୍ୟ ସାଧିକାଙ୍କର ସାଧନାର ପ୍ରମାଣ ନ ମିଳିଲେ ମଧ୍ୟ 19 ଶତାବ୍ଦୀର ଉତ୍ତରାର୍ଦ୍ଧରୁ ମହିଳାମାନଙ୍କର ଓଡ଼ିଆ ସାହିତ୍ୟର ସରଞ୍ଚନାର ପ୍ରମାଣ ମିଳିଛି। କଳାହାଣ୍ଡିର ନାଗବଂଶୀୟ ମହାରାଣୀ ମାନଙ୍କ କୃତିରୁ ଜଣାପଡେ। ପରବର୍ତ୍ତୀ କାଳରେ 20 ଶତାବ୍ଦୀର 21 ଶତାବ୍ଦୀର ଧାରାର ପରିବର୍ତ୍ତିତ ହୋଇଛି। କହିବା ବାହୁଲ୍ୟ, କଳାହାଣ୍ଡି ଲେଖିକା ମାନଙ୍କର ଏହି ଅବଦାନ ଓଡ଼ିଶା ସାହିତ୍ୟକୁ ସମୃଦ୍ଧି କରିଛି। ସର୍ଜନାର ଏକ ଧାରା ଆଗାମୀ ଦିନରେ ବହୁମୁଖୀ ତଥା ସୁଦୂର ପ୍ରସାରୀ ହେବ ବୋଲି ମୁଁ ଆଶା କରୁଛି। ଆଉ କିଛି ଆମର କଳାହାଣ୍ଡି ଲେଖିକା ସଂଘ ବିଷୟରେ ମୁଁ କିଛି, ସମୟ ବେଶୀ ହେଇଯାଉଛି କି ସାର୍? ନା ନା ମ୍ୟାଡାମ, ବହୁତ ଟାଇମ ଅଛି, କୁହନ୍ତୁ ମ୍ୟାଡାମ। କଳାହାଣ୍ଡି ଲେଖିକା ସଂଘ ବିଷୟରେ କିଛି କହିବା ପାଇଁ ଚାହୁଁଛି। ହଁ କଳାହାଣ୍ଡି କୁହନ୍ତୁ, ଲେଖିକା ପ୍ଲିଜ ପ୍ଲିଜ ସଂଘ କୁହନ୍ତୁ। ଆମର 2001 ମସିହାରୁ ଆରମ୍ଭ ହେଲା। ପ୍ରଥମେ ଚାରୁଲତା ମହାନ୍ତି ଏହାର ସଭାପତି ଥିଲେ। ସେ ଅସୁସ୍ଥ ହେବା ପରେ 2016 ମସିହାରୁ ସୁଦେଷ୍ଣା ପଣ୍ଡା, ଶ୍ରୀମତୀ ସୁଦେଷ୍ଣା ପଣ୍ଡା ସଭାପତି ରୂପେ କାର୍ଯ୍ୟ ତୁଲାଉଛନ୍ତି। ପ୍ରଥମରେ ଶକୁନ୍ତଳା ଦାସ ଏହାର ସମ୍ପାଦିକା ଥିଲେ। ତାଙ୍କର ଦେହାନ୍ତ ପରେ କଳ୍ପନା ରଥ ସମ୍ପାଦିକାର ଦାୟିତ୍ୱ ନେଇଛନ୍ତି। ନୂଆ ନୂଆ ଲେଖିକା ମାନଙ୍କୁ ଉତ୍ସାହିତ କରି ସେମାନଙ୍କୁ ସାହିତ୍ୟ ଦିଗରେ ଏକ ପରିଚୟ ସୃଷ୍ଟି କରିବାରେ ଆମର ଲେଖିକା ସଂଘ ଏକ ମାଧ୍ୟମ ରୂପେ କାର୍ଯ୍ୟ କରୁଅଛି। ଏବେ ପାଖାପାଖି 90 ଜଣ ମେମ୍ବର ଏହି ଲେଖିକା ସଂଘରେ ଅଛନ୍ତି। ଆଉ ଲେଖା ସହିତ ଆମେ ଆମର ଲେଖିକା ସଂଘର ଗୋଟେ ପତ୍ରିକା ପ୍ରକାଶ କରୁଛୁ, କଳ୍ପିତା ବୋଲି। ସେଇ କଳ୍ପିତା ମାଧ୍ୟମରେ ଆମେ ଖାଲି ଲେଖା ନୁହେଁ, ରୋଷେଇ, ସିଲେଇ, ଧର୍ମ ଉପରେ ଆଉ ସ୍ୱାସ୍ଥ୍ୟ ଉପରେ, ଯେ କୌଣସି ମହିଳା ମାନଙ୍କର କିଛି ତାଙ୍କର କଳା ଅଛି, ତାକୁ ଆମେ ପରିପ୍ରକାଶ କରୁଛୁ ଆମର ମ୍ୟାଗାଜିନ ମାଧ୍ୟମରେ ବା ଆମର ପତ୍ରିକା ମାଧ୍ୟମରେ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଏଇ ଲେଖିକା ସଂଘ ସୃଷ୍ଟି ହେବା ଆଗରୁ ତ ବହୁତ ଲେଖିକା ଥିଲେ, କିନ୍ତୁ ଏହି ସଂଘ ଯେତେବେଳେ ଆରମ୍ଭ ହେଲା 2001 ମସିହାରୁ ଅନେକ ଲେଖିକା ଯୋଡି ହେଲେ। ଆଉ ଅନେକ ନୂଆ ନୂଆ ଲେଖିକା ମଧ୍ୟ ଆମ ସଂଘରେ ଯୋଡି ହେଇକରି ତାଙ୍କର ଲେଖନୀ ଚାଳନା କରିବାରେ ଉତ୍ସାହ ଯୋଗେଇଲା ଏହି ସଂଘ। ଆଉ ସେମାନେ ଉତ୍ସାହିତ ମଧ୍ୟ ହେଲେ। ଆଉ ମୁଁ ଯେହେତୁ ଆପଣ ମାନେ ଡାକିଛନ୍ତି କିଛି କହିବା ପାଇଁ, ମୋ ବିଷୟରେ ବି ମୁଁ କିଛି କହିବା ଲାଗି ଚାହୁଁଛି। ମୁଁ ଯେତେବେଳେ 1976-77ରେ ଲେଖା ତ ଆଗରୁ ଟିକେ 2-3 ବର୍ଷ ଆଗରୁ ଆରମ୍ଭ କରିଥିଲି, କିନ୍ତୁ 76-77-78 ଏଇ ସମୟରେ ମୁଁ ମହାବୀର ଅନୁଷ୍ଠାନକୁ, କବି ସମ୍ମିଳନୀକୁ ମାତ୍ର ଜଣେ ହିଁ ନାରୀ ଯାଉଥିଲି। ଯଦିଓ ନାରୀ ମାନେ ବହୁତ ଥିଲେ, କିନ୍ତୁ ସେତେବେଳେ ସେ ସମୟରେ ବାହାରିବା ପାଇଁ ଟିକେ ମାନେ ସମୟ, ବା ଆମର ଯେହେତୁ କଳାହାଣ୍ଡି ଟିକେ ପଛୁଆ ଜିଲ୍ଲା ଥିଲା, ସେଟା ଟିକେ ସମସ୍ତେ ସାହସ କରିପାରୁନଥିଲେ। ମୁଁ ଯେହେତୁ ବାହାରୁଥିଲି, ମୋର ବାହାଘର ମଧ୍ୟ 2ଟା ଭାଙ୍ଗି ଯାଇଛି। ଯାଇକିରି କବିତା ପଢୁଛି କଣ ଷ୍ଟେଜ ଉପରେ ବସିକିରି ଠିଆ ହେଇକିରି, ଆକୁ ଗୋଟେ କଣ ବାହା କରିବ ବୋଲି ମୋର ବାହାଘର 2ଟା ବି ଭାଙ୍ଗି ଯାଇଛି ସେଟା ସମୟରେ, ଏଇ କବିତା ଲାଗି। ସେ ଯାହା ବି ହଉ, ବହୁତ ସାହିତ୍ୟ ଅନୁଷ୍ଠାନ ତ ସେତେବେଳେ ନଥିଲା। କଳାହାଣ୍ଡି ଲେଖକ କଳା ପରିଷଦ, ମହାବୀର ଅନୁଷ୍ଠାନ, ଆଉ ଗୋଟେ ଆମର ସାହିତ୍ୟ ସମିତି ଗୋଟେ ଥିଲା ଆମ ମନ୍ଦାର ବିଚାପଡାରେ। ସାହିତ୍ୟ ସମିତି ଜଣେ ବହୁତ ଲୁପ୍ତ ଅବସ୍ଥାରେ ଥିଲା। ଆଉ ଏଇ 2ଟା ସକ୍ରିୟ ଥିଲେ, ମହାବୀର ଅନୁଷ୍ଠାନ ଆଉ ମହାବୀର ଅନୁଷ୍ଠାନ ପ୍ରାୟ କବି ସମ୍ମିଳନୀ ଆରେଞ୍ଜ କରୁଥିଲେ। ଆଉ ମୁଁ ସେତେବେଳେ ଯାଉଥିଲି। ସେ ଯାହା ବି ହଉ, ଏବେ ତାପରେ ବାହାଘର ମୋର ହେଇଗଲା 83ରେ। ଆଉ ମୁଁ
ପ୍ରାୟ 18-19 ବର୍ଷ ଲେଖା ଛାଡ଼ିଦେଲି। ମାନେ ମୁଁ ସେଟା ଭାବୁଛି ଲେଖିକା ମାନଙ୍କର ମାନେ ଟିକେ କଷ୍ଟ ଥାଏ ପରିବାର ସହିତ ପରିବାର ମେଣ୍ଟେନ କରିକିରି ଆଉ ଲେଖିବାଟା ଟିକେ କଷ୍ଟ ହୁଏ ଲେଖିକା ମାନଙ୍କର। ମୁଁ ଯାହା ଅନୁଭବ ମୋ ଅନୁଭୂତିରୁ ଜାଣୁଛି, କାହିଁକି ନା ବଡ ପରିବାରରେ ବୋହୂ ହେଲି, ପୁଣି ଚାକିରି, ଏମିତିରେ ମୁଁ ପ୍ରାୟ 18-19 ବର୍ଷ ଲେଖା ଛାଡି ଦେଇଥିଲି। ଯେତେବେଳେ ଲେଖିକା ସଂଘ ଆରମ୍ଭ ହେଲା, ମୁଁ ଲେଖିକା ସଂଘ ପାଖରେ ଋଣୀ, ପୁଣି ମୁଁ ମୋର ଲେଖାକୁ ଆରମ୍ଭ କଲି। ଲେଖା ଯାହା ବି ହଉ, ଆପଣ ମାନେ ମତେ ଡାକିଲେ, ମୋ ସହିତ ମୁଁ ଆପଣଙ୍କୁ ମୋର ଅନୁଭୂତିଠୁ ମୋର ଲେଖିବା ମାନଙ୍କ ବିଷୟରେ କିଛି କିଛି କହିଲି। ଯଦି କିଛି ଭୁଲ ଥାଏ ତେବେ କ୍ଷମା ଦେବେ। ଆଉ ଆପଣ ମାନେ ମତେ ଏଠିକୁ ଡାକିକିରି କିଛି କହିବା ଲାଗି ସୁଯୋଗ ଦେଲେ, ଯୋଗ୍ୟ ଭାବିଲେ, ସେଥିପାଇଁ ମୁଁ ଏଇ ଆୟୋଜକ ମାନଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି। ଆଉ ଯାହା ବି ହଉ, ବହୁତ ଖୁସି ଲାଗିଲା ଯେ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ହଉଛି, ଯାହାକି ଆମେ ବହୁତ ଦୂର ସୁଦୂର ପ୍ରସାର ହେଇପାରୁଛି। ଏଇ ଇଏକୁ ପ୍ରୋଗ୍ରାମ ଟା ସୁଦୂର ପ୍ରସାର ହେଇପାରୁଛି, ବହୁତ ଲୋକ ଯୋଡି ହେଇପାରୁଛନ୍ତି, ମତେ ବହୁତ ଖୁସି ଲାଗୁଛି। ମୁଁ ଶୁଣିଥିଲି ପ୍ରୋଗ୍ରାମ ଟା ଚାଲିଛି ବୋଲି, କିନ୍ତୁ କେବେ ବି ଯୋଡି ହେବାର ସୁଯୋଗ ମିଳିନଥିଲା। ଯାହା ବି ହଉ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ପ୍ରଣାମ। ଯେତିକି ଏଠାରେ ଅଛନ୍ତି, ମୋ କଥା ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଆଉ ପ୍ରଣାମ ଜଣାଉଛି। ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଆକାଶ ଅସୀମ, ସାହିତ୍ୟ ସୀମାହୀନ। ସମସ୍ତେ ଆକାଶ ଦେଖିଛନ୍ତି, ମାତ୍ର ଆକାଶ କଣ ବୋଲି ପ୍ରଶ୍ନ କଲେ ଏହାର ସ୍ୱରୂପ ଆଉ ସଂଜ୍ଞା ସମ୍ପର୍କରେ କୌଣସି ନିର୍ଦ୍ଧାର୍ଯ୍ୟ ଉତ୍ତର ମିଳେନା। କେବଳ ଶୁଣାଯାଏ ଏ ଆକାଶ ଅସୀମ। ସେହିପରି ସାହିତ୍ୟ କଣ ବୋଲି ପ୍ରଶ୍ନ କଲେ ମିଳେ ସେଇ ଉତ୍ତର, ଅପରିସୀମ ହେଉଛି ଏ ସାହିତ୍ୟ। ସତରେ କେତେ ପରିବ୍ୟାପ୍ତ ସାହିତ୍ୟର କ୍ଷେତ୍ର। ଏହାକୁ ଯେତେ ପାଠ କଲେ ସରେ ନାହିଁ। ପାଠକ କ୍ଳାନ୍ତ ହୁଏ, ସାହିତ୍ୟ ଅପସରା ଏବଂ ଅସରା ହୋଇ ରହିଯାଏ। ସାଗର ପରି, ଆକାଶ ପରି ବ୍ୟାପ୍ତ, ଅସୀମ, ଆଉ ସଂଜ୍ଞା ମଧ୍ୟ ଅସ୍ଥିର। ତେଣୁ ସାହିତ୍ୟକୁ ନିର୍ଦ୍ଧାରିତ ସଂଜ୍ଞାରେ ସୀମିତ କରିବା ସମ୍ଭବ ନୁହେଁ। ସମ୍ଭବତଃ କଳାହାଣ୍ଡିର ସାହିତ୍ୟ ପୁଣି ଏ ମାଟିକୁ ସମୃଦ୍ଧ କରିବାରେ, ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ କଳାହାଣ୍ଡିର ଲେଖିକା ମାନଙ୍କର ଭୂମିକା ଅନାଲୋଚିତ ଦିଗକୁ ଉନ୍ମୋଚିତ କଲେ ଆପଣ ନିଜର ଶବ୍ଦ ମାଧ୍ୟମରେ। ତେଣୁ ଆପଣଙ୍କୁ ପୁଣି ଥରେ କୃତଜ୍ଞତା ଅର୍ପଣ ସହ ଶବ୍ଦ ପ୍ରଣାମ ବାଢୁଛି ଆଜିକାର ବକ୍ତା ମହୋଦୟା ମାନନୀୟା ଶ୍ରୀମତୀ କଳ୍ପନା ରଥ ଆପଣଙ୍କୁ। ତେବେ ଉତ୍ତିଷ୍ଠତ ଏହାକୁ ସ୍ୱବିଭବରେ ମଣ୍ଡିତ କରି ଜାଜ୍ଜଲ୍ୟମାନ କରିବାରେ ଯେଉଁମାନଙ୍କ ଏକନିଷ୍ଠ ଆନ୍ତରିକତା ରହିଛି, ସେଇମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଚାନ୍ସେଲର କର୍ଣ୍ଣେଲ ପ୍ରଫେସର ସଞ୍ଜୟ କୁମାର ଶତପଥୀ ମହୋଦୟ। ଏଥର ମୁଁ ନିବେଦନ ରଖୁଛି ଆପଣଙ୍କୁ ନିଜର ସ୍ୱବକ୍ତବ୍ୟ ବାଢିବା ପାଇଁ। ହଁ, ସୁମତି, କଳ୍ପନା ମ୍ୟାଡାମଙ୍କୁ କୁହ ଗୋଟେ କବିତା ଆବୃତ୍ତି କରିବେ, ନହେଲେ ଅସମ୍ପୂର୍ଣ୍ଣ ରହିଯିବନି। ଆଜ୍ଞା ଆଜ୍ଞା, ଠିକ ଅଛି ସାର୍। ମୁଁ ପୁଣି ଥରେ ସମସ୍ତଙ୍କର ଅନୁରୋଧ କ୍ରମେ ନିବେଦନ ରଖୁଛି ଆଜିକାର ଆଲୋଚିକା ମହୋଦୟଙ୍କୁ ତାଙ୍କର ସହିତ କୌଣସି ଏକ କବିତା ପାଠ କରି ଆମକୁ ମୁଗ୍ଧ କରିବା ହେବେ। କଳ୍ପନା ନାନୀ, ଗୋଟେ କବିତା ପଢି ଶୁଣାନ୍ତୁ। ଟିକେ 1 ମିନିଟ୍ ଦଉଛି। ଆଜ୍ଞା। ମୋର କବିତା, ବୋଧହୁଏ ମୁଁ କବିଟିଏ ବୋଲି। ବୋଧହୁଏ ମୁଁ କବିଟିଏ ବୋଲି, ସପନର ଇଲାକାରେ ଛୁଇଁ ଯାଉଥିବା ଅସମାପ୍ତ ଛବି ପରି ନିରୁଦ୍ବେଗ ମୁହୂର୍ତ୍ତ ମାନଙ୍କୁ ସାଉଁଟିଲି ଜୀବନ ସାରା। ବୋଧହୁଏ ମୁଁ କବିଟିଏ ବୋଲି, ସପନର ଇଲାକାରେ ଛୁଇଁ ଯାଉଥିବା ଅସମାପ୍ତ ଛବି ପରି ନିରୁଦ୍ବେଗ ମୁହୂର୍ତ୍ତ ମାନଙ୍କୁ ସାଉଁଟିଲି ଜୀବନ ସାରା।
ହାତରେ କେବଳ ମୁଠାଏ ଖସି ଯାଉଥିବା ଶୂନ୍ୟତା। ହାତରେ କେବଳ ମୁଠାଏ ଖସି ଯାଉଥିବା ଶୂନ୍ୟତା। ବୋଧହୁଏ ମୁଁ କବିଟିଏ ବୋଲି ଅନ୍ୟମାନଙ୍କ ପରି ପୂର୍ଣ୍ଣ ନାରୀଟିଏ ହୋଇ ଭାସି ପାରିଲିନି ଯୁଗର ସ୍ରୋତରେ, ହଜାଇ ପାରିଲିନି ନିଜକୁ ଟଙ୍କା ସୁନା କୋଠା ବାଡ଼ିର ଚକମକିରେ। ପାଟ ଶାଢ଼ୀଟିଏ ପିନ୍ଧିଲା ବେଳକୁ କାହିଁକି ଦେଖାଯାଏ ରାସ୍ତା କଡ଼ରେ ଢେଲା ମାଡ଼ ଖାଇ ଆଖି ପୋଛୁଥିବା ବାୟାଣୀର ଛିଣ୍ଡା ପଣତ। ପାଟ ଶାଢ଼ୀଟିଏ ପିନ୍ଧିଲା ବେଳକୁ କାହିଁକି ଦେଖାଯାଏ ରାସ୍ତା କଡ଼ରେ ଢେଲା ମାଡ଼ ଖାଇ ଆଖି ପୋଛୁଥିବା ବାୟାଣୀର ଛିଣ୍ଡା ପଣତ। ସନ୍ତାନକୁ କୋଳାଇଲା ବେଳେ ଅନୁଭବୀ ହୁଏ ଅନାଥ ଛୁଆଙ୍କର କ୍ରନ୍ଦନ। ସନ୍ତାନକୁ କୋଳାଇଲା ବେଳେ ଅନୁଭବୀ ହୁଏ ଅନାଥ ଛୁଆଙ୍କର କ୍ରନ୍ଦନ। ହୁଗୁଳି ଯାଏ ଆଲିଙ୍ଗନ ମୋର। ବୋଧହୁଏ ମୁଁ କବିଟିଏ ବୋଲି ଅନ୍ତରଙ୍ଗ ମୁହୂର୍ତ୍ତରେ ଶୁଭିଯାଏ ଧର୍ଷିତା ନାବାଳିକାର ଚିତ୍କାର, ବରଫ ହେଇଯାଏ ଶରୀର। କାକରର ଟପ୍ ଟପ୍ ଶବ୍ଦରେ ଝିପ୍ ଝିପ୍ ବର୍ଷାରେ ଭିଜିଲା ବେଳେ, ରାସ୍ତା କଡ଼ର ଗଛ ଡାଳରେ ଲଟକିଥିବା ଇନ୍ଦ୍ରଧନୁରେ ରଙ୍ଗ ଭରିଲା ବେଳେ ମୁଁ ଗାଧୋଇ ପଡ଼େ ରକ୍ତରେ। ମୋ ହୃଦୟରେ ପୃଥିବୀ ସାରାର ଯନ୍ତ୍ରଣା, ମୋ ସ୍ୱପ୍ନରେ ଜର୍ଜର ଲାଳସାରେ ରାକ୍ଷସ ପାଲଟୁଥିବା ମନୀଷମାନଙ୍କ ଚିତ୍ରପଟ। ମୋ ହୃଦୟରେ ପୃଥିବୀ ସାରାର ଯନ୍ତ୍ରଣା, ମୋ ସ୍ୱପ୍ନରେ ଜର୍ଜର ଲାଳସାରେ ରାକ୍ଷସ ପାଲଟୁଥିବା ମଣିଷମାନଙ୍କ ଚିତ୍ରପଟ। ବୋଧହୁଏ ମୁଁ କବିଟିଏ ବୋଲି ଥକିଲା ପର୍ଯ୍ୟନ୍ତ ଗୋଟାଉଥିଲି ଆଞ୍ଜୁଳାରୁ ବିଞ୍ଚି ହୋଇ ପଡୁଥିବା ସ୍ୱାର୍ଥପର ସମ୍ପର୍କମାନଙ୍କୁ। ଅନ୍ତରଙ୍ଗ ମୁଖା ପିନ୍ଧି ମୋ ହୃଦୟକୁ ଟୁକୁରା ଟୁକୁରା କରି କାଟୁଥିବା ସେମାନଙ୍କୁ ବାଣ୍ଟୁଥିଲି ମୋର ଆୟୁଷ। ବୋଧହୁଏ ମୁଁ କବିଟିଏ ବୋଲି ମୋ ଚାରିକଡ଼ର ଅଣନିଶ୍ୱାସୀ ଭିଡ଼ ଭିତରେ ବି ମୁଁ ନିଃସହାୟ, ଭାରି ଏକୁଟିଆ, କ୍ଷତାକ୍ତ, ରକ୍ତାକ୍ତ ଏକ ନିସଙ୍ଗ ମଣିଷ। ଜୀବନ ସାରା ଖୋଜିଲା ପରେ ବି ପାଇପାରିଲିନି ମୋର ପ୍ରତିଟି ସ୍ପନ୍ଦନ, ପ୍ରତିଟି ପୁଲକ ବାଣ୍ଟିବା ପାଇଁ ମନଟିଏ, ମତେ ବୁଝିବା ପାଇଁ, ଯୋଡ଼ିବା ପାଇଁ ହୃଦୟଟିଏ। ବୋଧହୁଏ ମୁଁ କବିଟିଏ ବୋଲି ମୁଁ ହୋଇ ଜିଇଁ ପାରିଲିନି ଜୀବନଟିଏ। ବୋଧହୁଏ ମୁଁ କବିଟିଏ ବୋଲି ମୁଁ ହୋଇ ଜିଇଁ ପାରିଲିନି ଜୀବନଟିଏ। ଧନ୍ୟବାଦ। ହଁ, ଆପଣ କବିଟିଏ ବୋଲି ହିଁ ତ ଜୀବନକୁ ଜୀବନ ପରି ଜିଇଁ ପାରିଲେ ନାହିଁ। କାରଣ କବି ଇହଜଗତର ସୃଷ୍ଟି କରେ କଳ୍ପଲୋକର ମାୟା। ସେ ତ୍ରିକାଳଜ୍ଞ, ବର୍ତ୍ତମାନର ଅବସ୍ଥାନ କରି ଭୂତ ଆଉ ଭବିଷ୍ୟତର ପ୍ରବକ୍ତା ସାଜିପାରେ। କବିଟିଏ ବୋଲି ସୌନ୍ଦର୍ଯ୍ୟର ରୂପକାର କେତେବେଳେ ଆପଣ ବି ସାଜିଛନ୍ତି ତା ସୃଷ୍ଟିରେ। ଆପଣ ବି କେତେବେଳେ ହଜିଛନ୍ତି, ଭିଜିଛନ୍ତି, ଭୋଗିଛନ୍ତି, ଯନ୍ତ୍ରଣାସିକ୍ତ ହେଇଛନ୍ତି। ଚମତ୍କାର କବିତା। ଆପଣଙ୍କର ଚମତ୍କାର କବିତାକୁ ସଲାମ ଜଣାଇବା ସହ ପୁଣି ଥରେ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରୁଛି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଏହି ଉତ୍ତିଷ୍ଠତ କାର୍ଯ୍ୟକ୍ରମ ଦ୍ୱାରା। ଏଥର ପୁଣି ଥରେ ମୁଁ ସେଇଠିକି ଯିବି। ନିବେଦନ ରଖୁଛି ସଞ୍ଜୟ ସାର୍ଙ୍କୁ କିଛି କଥା କହିବା ହେବେ। ହଁ, ଧନ୍ୟବାଦ ସୁମତି, ଧନ୍ୟବାଦ କଳ୍ପନା ମ୍ୟାଡ଼ାମ। ତେବେ ବିଷୟବସ୍ତୁ ଯେତେବେଳେ ଚୟନ କରିବା କଥା ହେଲା, ମୋ ମନକୁ ଏଇଟା ଆସିଲା, କାହିଁକିନା ମୁଁ ଚାହୁଁଛି ଯେ କଳାହାଣ୍ଡିର ବିଭିନ୍ନ ବିଭବକୁ ଏକାଠି କରିବା ପାଇଁ ଉତ୍ତିଷ୍ଠତ ଭିତରେ କଳାହାଣ୍ଡିର ଲେଖିକା କହିଲେ ଯେଉଁମାନେ ଲେଖନ୍ତି ଏବଂ ଯେଉଁମାନଙ୍କର ଛପା ହୁଏ, ଆମେ ତାଙ୍କରି ଭିତରେ ରହିଲେ। କିନ୍ତୁ କଳାହାଣ୍ଡିର ନାରୀ ସେ ଆଶୁ କବି। ରାତି ସାରା ସେମାନେ ଗୀତ ଗାଇ ପାରନ୍ତି, ଆଉ ସେ ଗୀତ କେଉଁଠି ଲେଖା ନଥାଏ କିମ୍ବା କେଉଁଠୁ ସେମାନେ ଘୋଷି ନଥାନ୍ତି, ସ୍ୱତଃ ତା ଭିତରୁ ଆସେ। ତେଣୁ କଳାହାଣ୍ଡିର ଆଦିବାସୀର ଗୀତ ସେ କାହିଁ କେତେ ପୁରୁଣା ତାର ବୟସ କହିହେବ ନାହିଁ। ମୁଁ ପ୍ରାୟ 30 ବର୍ଷ ତଳେ କଳାହାଣ୍ଡି ନବରଙ୍ଗପୁର ସେଇପଟ ଅଞ୍ଚଳର କିଛି ଗୀତ ପାଇଥିଲି। ସେଥିରେ ଗୋଟେ ସ୍ତ୍ରୀ ଲୋକ ଗାଉଛି, ତପନା ତପନା ପାନି ତପନା, ତୋର ଲାଗି ମୋର ନୀତି ସପନା, ସପନରେ ଥିଲି ମାତି, ତମର ହାତ ଗଢ଼ା ମୋର ମୂରତି,
ସାକ୍ଷାତ ଦେଖିଲି ରାତି। ହଁ, ସେ ଧାଡ଼ି ମୋତେ ମନକୁ ଏତେ ଛୁଇଁଥିଲା ଆଉ ଏତେ ଗଭୀର, ତା ଭିତରେ ସାକ୍ଷାତରେ ରାତିକି ଦେଖୁଛି। ହଁ, ଇଏ ହେଉଛି ଗୋଟେ ସ୍ତ୍ରୀ ଲୋକର, ପରଜା ସ୍ତ୍ରୀ ଲୋକ, ତାର ସ୍ୱତଃ ଗାଇଥିବା କବିତାର ଗୋଟେ ଅଛି। ସେମିତି ଆମର କନ୍ଧ ଇଲାକା ହଉ, ଟଙ୍ଗରିଆ କନ୍ଧ ହଉ, କେତେ ପ୍ରକାର ଆଦିବାସୀ ଅଛନ୍ତି, ସେମାନେ ସ୍ୱତଃ ଆଶୁ କବି ବୋଲି କହିହେବ, ସେ କବିତା କେଉଁଠି ଲେଖା ନାହିଁ। ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଯଦି ଯିବା କଥା ଚିନ୍ତା କରିବା, ଯଶୋଧାରା ମିଶ୍ର ନିଶ୍ଚୟ ଆସିବେ। ତେବେ କଳାହାଣ୍ଡିର ଲେଖିକା ଅନେକ କବିତା, ଅନେକ ଢଗ ଢମାଳି, ସିଏ ସେମିତି ଥିବ, କିଛି ଲେଖା ନଥିବ। କେଉଁମାନେ ବି କୋଉ ଏମିତି କବିତା କହିଥିବେ, ଭାବିଥିବେ, ତାର କୌଣସି ଲେଖା ନଥିବ। ଏବେ ଆମେ ଜାଣିପାରୁଛେ ଏଇଥିପାଇଁ ଯେ ତା ଲେଖା ହେଉଛି, କବିତା ଆସର ହେଉଛି, ପଢ଼ି ହେଉଛି, ଆଉ ତା ପରବର୍ତ୍ତୀ ସମୟ ପାଇଁ ରହୁଛି। ତେଣୁ କବିତା କ୍ଷେତ୍ରରେ କଳାହାଣ୍ଡି ପଛରେ ନାହିଁ। ପୂର୍ବତନ କଳାହାଣ୍ଡି କଥା ଭାବିଲେ ନୂଆପଡ଼ା ବି ଆମ ଭିତରେ ଥିଲା। ନୂଆପଡ଼ାରେ ଖରିଆରରେ ଜଣେ ନାରୀ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ କବିତା ଆବୃତ୍ତି କରିଥିଲେ। 1700 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଚୈତନ୍ୟ ଦାସ ବଡ଼ମୂଳା ଗ୍ରାମରେ ସେ ରଚନା କଲେ କବିତା, ଅନେକ କବିତା ରଚନା କରିଛନ୍ତି। ତାଙ୍କ କବିତାଗତ ପ୍ରୋତ୍ସାହିତ ହେଇକିରି କିଛି ଲୋକ ଗାଇଲେ। ତେଣୁ ଅନେକ ଜିନିଷ ଆମର ଡକୁମେଣ୍ଟେସନ୍ ହେଇନି, ରେକର୍ଡ଼ରେ ନାହିଁ। ଯାହା ଅଛି ତାକୁ ଆମେ ରଖିବାକୁ ଚେଷ୍ଟା କରିବା। ଗାର୍ଗୀ ମୈତ୍ରୀଙ୍କ କଥାରୁ ତ ଆରମ୍ଭ କଲେ କଳ୍ପନା ମ୍ୟାଡ଼ାମ୍, କୁନ୍ତଳା କୁମାରୀ ସାବତଙ୍କର ସେଇ ଯେଉଁ ଶୁଣରେ ମଣିଷ ଭାଇ, ଝରି ବୁଡ଼ିବାକୁ ଝୁରି ମରିବାକୁ ମଣିଷ ଜନମି ନାହିଁ। ଆମେ ପ୍ରତିଷ୍ଠାତାର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ତାର ବିଷୟବସ୍ତୁ ଥିଲା ମ୍ୟାନ୍ ଇଜ୍ ନଟ୍ ବର୍ନ ଟୁ ଡିଫିଟ୍, ମଣିଷ ହାରିବା ପାଇଁ ଜନ୍ମ ନୁହେଁ। ତେଣୁ କଳାହାଣ୍ଡିର ନାରୀ ପଛରେ ନାହିଁ। ଏଇ ଛପା ହେବା, ପୁରସ୍କାର ପାଇବା, ଏସବୁ ଗୋଟେ ଅଲଗା ଦିଗ। କିନ୍ତୁ ପ୍ରତ୍ୟେକ ନାରୀ ଗୋଟେ କବି, ତା ଛୁଆକୁ ଶୁଆଇ ଦେଲା ବେଳକୁ ସେ ପ୍ରତିଦିନ ବୋଧେ ଅଲଗା ଅଲଗା ଗୀତ ଗାଏ। ସେ ଗୀତ କେଉଁଠି ଆସେ ସେ ଜାଣେ ନା, କିନ୍ତୁ ସେ ଗାଇପାରେ। ତେଣୁ ଆମର କବିତାର ଧାରା ବହୁତ ପୁରୁଣା। ଆମେ ଆଦିବାସୀମାନଙ୍କର କବିତାକୁ ସଂଗ୍ରହ କରିପାରିନେ, କିନ୍ତୁ ବହୁତ ଗଭୀରତା, ଭାବପୂର୍ଣ୍ଣ ସେ ଗୀତ। ରାତି ସାରା ଗାଇପାରୁଥିବା ସେଇ କବିମାନଙ୍କୁ ମୁଁ ପ୍ରଣାମ କରିବି, ଯେଉଁମାନେ ସ୍ୱତଃ ଗାଇପାରନ୍ତି। ଆଉ ଯେଉଁମାନଙ୍କର ବାହାରୁଛି କବିତା, ମୁଁ ଏଇ ଅବସରରେ କଳ୍ପନା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ଯଦି ନାରୀ କବିମାନଙ୍କର ଯେଉଁ କବିତା ବହି ପ୍ରକାଶ ପାଉଛି, ସେଗୁଡ଼ାକ କଳାହାଣ୍ଡିର ଲାଇବ୍ରେରୀକୁ ଖଣ୍ଡିଏ ଖଣ୍ଡିଏ କପି ଦେବେ, ତାହେଲେ ସେ ଗୋଟେ ଜାଗାରେ ସେସବୁ ରହିବ। ଯିଏ ଚାହିଁବ ସେ କବିତାକୁ ପରବର୍ତ୍ତୀ ହୁଏତ 20 ବର୍ଷ ପରେ, 25 ବର୍ଷ ପରେ, 50 ବର୍ଷ ପରେ ଦେଖିପାରିବ, ଆଉ ସିଏ ଜାଣିବ ଯେ ତା'ର ପୂର୍ବ ପିଢ଼ି ମାନେ କେମିତି ଥିଲେ। ସୁମତିକୁ ଆଉ ଥରେ ବହୁତ ଧନ୍ୟବାଦ, କଳ୍ପନା ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ। ଆଉ ଆଜି ଏହି ପରିପ୍ରେକ୍ଷୀରେ ପ୍ରତିଷ୍ଠାତାର ଏହି ଅଧ୍ୟାୟରେ
अनेक लोकंक ना निगला जोटा एटा तो रेकर्ड होची जोटा रहीगला परवर्ती समय जे 161 अध्याय शुणव से जापर कवि मानकर ना। धन्यवाद। धन्यवाद सार। मु टिके गोटे पद कहबी। मु बहुत जन को आउ केते जन को भी छाड़ी देछि, छाड़ी भी जाइछि, सेति मते क्षमा करिवे। आउ जो माने संग्रह करिसथि ढग ढमाळिया कଳାହାଣ୍ଡିର लोक कथा सेई बही गुडा करे सबु अछि। कଳାହାଣ୍ଡିର लोक गीत लोक कथा सबु सेई बही मानकरे अछि। मैडम खंडे खंडे बही जदि लाइब्रेरी को देबे ताहले मु ता गोटे कॉर्नर कर देबी सीधा गोटी हाँ आलमीरा रे सबुतक हाँ कଳାहाଣ୍ଡିର सर, लेखिका मानकर बही रहइबो कଳାहाଣ୍ଡି नुआपड़ा। हाँ सर मु तेणु संग्रह करिकरी देबी। आज्ञा। हाँ सर। ଆଉ କିଛି ରହିଯାଇଛି ନା କାର୍ଯ୍ୟକ୍ରମ ଶେଷ ସୋପାନକୁ ଯିବା ଆମେ? हाँ सुमति आज्ञा। ଆଜ୍ଞା ଜୟଦେବ ସାର୍ଙ୍କର ସ୍ପିଚ୍ ଅଛି କି? ନାଇଁ ନାଇଁ ମୋର ସ୍ପିଚ୍ ନାହିଁ, ଭୋଟ ଅଫ୍ ଥ୍ୟାଙ୍କ୍ସ ଅଛି ବର୍ତ୍ତମାନ ଭୋଟ ଅଫ୍ ଥ୍ୟାଙ୍କ୍ସ ଅଛି ପ୍ରତ୍ୟାଶା ମ୍ୟାଡାମଙ୍କର ଅଛି, ପ୍ରତ୍ୟାଶା ଠିକ ଧଳ ଅଛି ମ୍ୟାଡାମଙ୍କର। ଆଜ୍ଞା। ଆରମ୍ଭ ଯେଉଁଠି ଶେଷ ନିଶ୍ଚିତ ସେଇଠି ଥାଏ, ତେଣୁ ପ୍ରତିଷ୍ଠାତାର ଆରମ୍ଭ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ହେବାକୁ ଯାଉଛି। ଆସନ୍ତୁ ଆମେ ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମର ପରିସମାପ୍ତି କରିବା। ଏଥିନିମନ୍ତେ ଅନୁରୋଧ ରଖୁଛି ପ୍ରତ୍ୟାଶା ଧଳ ମ୍ୟାଡାମ ମହୋଦୟଙ୍କୁ। धन्यवाद मैडम। समस्तଙ୍କୁ मोर प्रणाम। ଉତ୍ତିଷ୍ଠତର 161ତମ ଅଧ୍ୟାୟରେ ଆପଣ ସମସ୍ତେ ଯୋଗ ଦେଇ ଏହାକୁ ସଫଳ କରିଥିବାରୁ ଆପଣ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କଳାହାଣ୍ଡିର ଲେଖିକା ଶୀର୍ଷକ ଆଲୋଚନାଟି ଖୁବ୍ ତଥ୍ୟଭିତ୍ତିକ ଥିଲା, ତେଣୁ ଧନ୍ୟବାଦ ଜଣାଉଛି ଆଜିର ଆଲୋଚିକା ତଥା କଳାହାଣ୍ଡି ଲେଖିକା ସଂଘର ସମ୍ପାଦିକା କଳ୍ପନା ରଥ ମହୋଦୟାଙ୍କୁ। କୃତଜ୍ଞତା ଜଣାଉଛି ଉତ୍ତିଷ୍ଠତର ଜନ୍ମଦାତା ତଥା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟଙ୍କୁ ଆଜିର ଏହି ଆଲୋଚନା ସମ୍ପର୍କରେ ତାଙ୍କର ବହୁମୂଲ୍ୟ ମତାମତ ପ୍ରଦାନ କରିଥିବାରୁ। ଧନ୍ୟବାଦ ଜଣାଉଛି କୁଳ ସଚିବ ପୀତାମ୍ବର ଭୋଇ ମହୋଦୟଙ୍କୁ। ଧନ୍ୟବାଦ ଜଣାଉଛି ମେଜର ଡକ୍ଟର ଜୟଦେବ ସାହୁ ମହୋଦୟଙ୍କୁ। ଧନ୍ୟବାଦ ଜଣାଉଛି ଲିପ୍ସା ମହାରଣା ମ୍ୟାଡାମଙ୍କୁ ଏବଂ ଧନ୍ୟବାଦ ଜଣାଉଛି ଆଜିର ଆଲୋଚନା ଚକ୍ରର ସଞ୍ଚାଳିକା ତଥା କବି ସୁମତି ମୁନ୍ ମ୍ୟାଡାମଙ୍କୁ। ଧନ୍ୟବାଦ ଜଣାଉଛି ଏଠାରେ ଉପସ୍ଥିତ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ। ଧନ୍ୟବାଦ। ସଂକ୍ଷେପ ହେଲେ ମଧ୍ୟ ଆପଣ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ଆମେ ଉତ୍ତିଷ୍ଠତ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଏଥର ମୁଁ ଆଜ୍ଞା ଚାହିଁବି ସଞ୍ଜୟ ସାର୍ଙ୍କ ଠାରୁ କାର୍ଯ୍ୟକ୍ରମର ପରିସମାପ୍ତି ପାଇଁ। ଶାନ୍ତି ପାଠ ମ୍ୟାଡାମ, ଶାନ୍ତି ପାଠ କରନ୍ତୁ। ଶାନ୍ତି ପାଠ ପରେ ଶେଷ ହବ। ଲିପ୍ସା ଅଛନ୍ତି କି? ଲିପ୍ସା ପୁଣି ଥରେ ମୁଁ ଅନୁରୋଧ କରୁଛି ଲିପ୍ସା ମହାରାଣାଙ୍କୁ ଶାନ୍ତି ପାଠ ସକାଶେ ଶାନ୍ତି ମନ୍ତ୍ର ଗାନ କରିବା ପାଇଁ। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः। हाँ सुमति मैडम, वर्तमान सारंगठू परमिशन नहीं वर्तमान शेष करिवा। ଆଜ୍ଞା ବର୍ତ୍ତମାନ ମୁଁ ସଞ୍ଜୟ ସାର୍ଙ୍କଠୁ ଆଜ୍ଞା ଚାହୁଁଛି କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା ପାଇଁ। ସାର୍ सारंकर आदेश क्रमे आज 161तम अध्याय
ଏଇଠି ଶେଷ ହେଇଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମ୍ୟାଡ଼ାମ ସୁମତି ଏବଂ କଳ୍ପନା ମ୍ୟାଡ଼ାମଙ୍କର ବହୁତ ସୁନ୍ଦର ପରିବେଷଣ ରହିଲା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଭବିଷ୍ୟତରେ ଆପଣମାନଙ୍କର ସହଯୋଗ କାମନା କରି ରହୁଛୁ। ଆଜି ପାଇଁ ଏତିକି। ଧନ୍ୟବାଦ। ଧନ୍ୟବାଦ। ପ୍ରଣାମ ସମସ୍ତଙ୍କୁ ପୁଣି ଥରେ। ଏଇଠି ସାରିବା।